ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। IBPS ତରଫରୁ RRB ଅର୍ଥାତ୍ ରିଜିଓନାଲ୍ ରୁରାଲ୍ ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି। ଉଭୟ ଅଫିସର ପଦବୀ ଏବଂ ଅଫିସ ଆସିଷ୍ଟାଣ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ 2 ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି, ଗୋଟେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଅନ୍ୟଟି ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଆପଣ ଅଫିସ ଆସିଷ୍ଟାଣ୍ଟ ପଦବୀ ତା ସହିତ ଅଫିସର ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଅଫିସର ପଦବୀରେ ସ୍କେଲ୍ 1, 2 ଏବଂ 3 ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ସ୍କେଲ୍ ପାଇଁ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର 1 ଜୁନ୍ 2019 ସୁଦ୍ଧା, ଯେଉଁ ବୟସ କହିବି ତା 1 ଜୁନ୍ 2019 ସୁଦ୍ଧା ଆପଣଙ୍କ ସେ ବୟସ ହେଇଥିବା ଦରକାର। ଯେପରିକି ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କ ବୟସ 18 ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର, ମଲ୍ଟିପର୍ପଜ୍ ପାଇଁ 18 ରୁ 28, ସ୍କେଲ୍ 2 21 ରୁ 32 ଏବଂ ସ୍କେଲ୍ 3 21 ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC/ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ରହିଛି, ଅଫିସର୍ସ ଯେଉଁ ମଲ୍ଟିପର୍ପଜ୍ ରହିଛି ସେଥିରେ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆରେ ନଲେଜ୍ ରହିଥିବା ଦରକାର। ଠିକ୍ ସେହିଭଳି ଅଫିସର୍ ସ୍କେଲ୍ 1 ମଧ୍ୟ ଆପଣଙ୍କ ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି ଉଭୟ ଅଫିସର୍ ପଦବୀ ପାଇଁ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। SC/ST ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଏବଂ ଏକ୍ସର୍ଭିସନ୍ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଆପଣ ଯେଉଁ ଏକ୍ଜାମ୍ ରହିଛି, ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଉଭୟ ଅଫିସ୍ ଆସିଷ୍ଟାଣ୍ଟ ଏବଂ ଅଫିସର୍ ସ୍କେଲ୍ 1 ପଦବୀ ପାଇଁ ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ଏକା ରହିଛି। ଯେପରିକି ରିଜନିଂରେ ରହିଛି 40ଟି କୋଶ୍ଚିନ୍ 40 ମାର୍କ, ଆପଣ ଯେଉଁ 40ଟି କୋଶ୍ଚିନ୍ 40 ମାର୍କ, ଏଭଳି ମୋର 80ଟି କୋଶ୍ଚିନ୍ 80 ମାର୍କ ରହିଛି, ସମୟ ସମୟ ରହିଛି 45 ମିନିଟ୍। ଠିକ୍ ସେଭଳି ଆପଣଙ୍କର ମେନ୍ ଏକ୍ଜାମ୍ ଯେଉଁ ରହିଛି ତା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଏବଂ ସ୍କେଲ୍ 1 ପାଇଁ ଏକା ରହିଛି, ମାନେ ପରୀକ୍ଷାର ଯେଉଁ ଆପଣଙ୍କର ଯେଉଁ ପ୍ରୋସେସ୍ଟ ରହିଛି ତା ଏକା ରହିଛି। ରିଜନିଂ ତା ସହିତ ଆପ୍ଟିଚ୍ୟୁଡ଼ ରହିଛି, କମ୍ପ୍ୟୁଟର ନଲେଜ୍ ରହିଛି, ଜେନେରାଲ୍ ଆୱାରନେସ୍, ଇଂରାଜୀ ଏବଂ ହିନ୍ଦୀ ରହିଛି। ଇଂରାଜୀ ଏବଂ ହିନ୍ଦୀରୁ ଯେକୌଣସି ଗୋଟିଏ ଲାଙ୍ଗୁଏଜ୍ ସେକ୍ସନ୍ ଆପଣ ଚୁଜ୍ କରିବେ। ସମୁଦାୟ 2 ଘଣ୍ଟାର ସମୟ ରହିଛି। ନେଗେଟିଭ୍ ମାର୍କିଂ ରହିଛି, 1/4 ନେଗେଟିଭ୍ ମାର୍କିଂ ରହିଛି, ଅର୍ଥାତ୍ ଆପଣଙ୍କର 0.25 ମାର୍କ ଆପଣ ଡିଡକ୍ଟ ହେବ। ଯେଉଁ ଆପଣଙ୍କର ରହିଛି ଅଫିସର୍ ସ୍କେଲ୍ 2 ସ୍କେଲ୍ 3 ବିଷୟରେ ଏଥିପାଇଁ ଆପଣଙ୍କୁ କହିଲିନି, କାରଣ ଏଥିପାଇଁ ଫ୍ରେଶର୍ ପିଲା ଆବେଦନ କରିପାରିବେନି। ଏଥିପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର, ସ୍କେଲ୍ 2 ପାଇଁ 2 ବର୍ଷର ଅଭିଜ୍ଞତା ଦରକାର, ସେହିଭଳି ସ୍କେଲ୍ 3 ପାଇଁ ଆପଣଙ୍କର 5 ବର୍ଷର ଅଭିଜ୍ଞତା ଦରକାର। ଫ୍ରେଶର୍ ପିଲାଙ୍କ ପାଇଁ କେବଳ ଅଫିସର୍ ସ୍କେଲ୍ 1 ତା ସହିତ ଅଫିସ୍ ଆସିଷ୍ଟାଣ୍ଟ ପଦବୀ, ଏ 2 ପଦବୀ ଆପଣ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆପଣ 18 ଜୁନ୍ରୁ 4 ଜୁଲାଇ ମଧ୍ୟରେ ହେବ। ଅନଲାଇନ୍ ଡାଇରେକ୍ଟ ଲିଙ୍କ୍ଟି ଆପଣଙ୍କୁ ଦେଇଦେବି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଆବେଦନ କରିପାରିବେ ନାହିଁ, କାରଣ ଡେଟ୍ ରହିଛି 18 ଜୁନ୍। 18 ଜୁନ୍ ପରେ ଆପଣଙ୍କ IBPS ସାଇଟ୍ରେ ଡାଇରେକ୍ଟ ଲିଙ୍କ୍ ଆସିବ ଆବେଦନ କରିବା ପାଇଁ। ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିଛି ସ୍କେଲ୍ 1 ପଦବୀ ପାଇଁ 3, 4 ଏବଂ 11 ଅଗଷ୍ଟରେ ହେବ। ଆସିଷ୍ଟାଣ୍ଟ ପଦବୀ ପାଇଁ 17, 18 ଏବଂ 25 ଅଗଷ୍ଟରେ ହେବ। ଠିକ୍ ସେଭଳି ମେନ୍ ଏକ୍ଜାମ୍ ଆପଣଙ୍କର ଅଫିସର ପଦବୀ ପାଇଁ 22 ସେପ୍ଟେମ୍ବରରେ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 29 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଓଡ଼ିଶାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ତ କିଛି ଭ୍ୟାକେନ୍ସି ଟେଣ୍ଟେଟିଭ୍ ବର୍ତ୍ତମାନ ଦିଆଯାଇ ନାହିଁ, 0 ଲେଖା ହୋଇଛି ସେଥିପାଇଁ, କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କ SC ରେ 29, ST ରେ 40, ତା ସହିତ ଆପଣଙ୍କର OBC ରେ 20, EWS ରେ 9 ଏବଂ ଜେନେରାଲରେ 81 ପଦବୀ ରହିଛି। ତା ସହିତ ବାକି ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ଏକ୍ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନର ପାଇଁ ରହିଛି। ଠିକ୍ ସେଭଳି ସ୍କେଲ୍ 1 ମଧ୍ୟ ଆପଣଙ୍କର ଓଡ଼ିଶାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ କୌଣସି ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କିନ୍ତୁ SC ରେ ରହିଛି 36, ST ରେ 18, OBC ରେ 65, EWS ରେ 24 ଏବଂ ଜେନେରାଲରେ 96 ପଦବୀ ଅର୍ଥାତ୍ 96 ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଯେଉଁ ରହିଛି ଆପଣଙ୍କର ସିଟି ସହରରେ ଯେଉଁ ଆପଣ ଏକ୍ଜାମ୍ ରହିବେ, ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ରହିଛି ଭୁବନେଶ୍ୱରରେ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣଙ୍କର ବ୍ରହ୍ମପୁରରେ ମଧ୍ୟ ଏକ୍ଜାମ୍ ରହିଛି, ସେଣ୍ଟର ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ରହିଛି। କିନ୍ତୁ ମେନ୍ ଏକ୍ଜାମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର ଏହି 3 ଜାଗାରେ ଆପଣ ମେନ୍ ଏକ୍ଜାମ୍ ଦେଇପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ରହିଛି, PDF କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନ୍ସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମେଣ୍ଟ ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।